ସତ୍ୟର ପ୍ରତିଷ୍ଠା, ସ୍ୱପ୍ନର ପ୍ରତିଷ୍ଠା, ଭବ୍ୟ ଦିବ୍ୟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଦିନକ ପରେ ମନ୍ତ୍ର ଉଚ୍ଚାରଣରେ ଫାଟି ପଡ଼ୁଥିବ ରାମନଗରୀ, ପବିତ୍ର ହୋମୋନିଆର ଶିଖା ଲେଖୁଥିବ ନୂଆ କାହାଣୀ। ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି, ବାସ୍ ଆଉ କିଛି ସମୟ ବାକି। ଦିନକ ପରେ ପ୍ରତିଷ୍ଠା ହେବ ରାମ ମନ୍ଦିର। ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଗତକାଲି ରାମଲଲାଙ୍କ ମୂର୍ତ୍ତିର ପୂର୍ଣ୍ଣ ଚିତ୍ର ପ୍ରକାଶ ପାଇଥିଲା, ଯାହାକୁ ଦେଖିବା ପରେ କୋଟି କୋଟି ରାମଭକ୍ତ ଅଭିଭୂତ ହୋଇଛନ୍ତି। ଏହାରି ମଧ୍ୟରେ ମନ୍ଦିରର ଚମତ୍କାର ଦୃଶ୍ୟ ସାମ୍ନାକୁ ଆସିଛି ସୁସଜ୍ଜିତ ରାମ ମନ୍ଦିରର ଭବ୍ୟ ଦୃଶ୍ୟ। ମନ୍ଦିର ଭିତରେ ଅତି ଚମତ୍କାର ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି। ଆଲୋକମାଳ ସହ ବଡ଼ ବଡ଼ ଖମ୍ବରେ ପୁଷ୍ପଗୁଚ୍ଛ ସଜାଯାଇଛି। ଝଲସି ଉଠୁଛି ରାମ ମନ୍ଦିର, ସ୍ୱର୍ଗୀୟ ଲାଗୁଛି ଅଯୋଧ୍ୟା ଧାମ। ଏପଟେ ଦେଶରେ ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥଙ୍କ ସୁଅ ଛୁଟୁଛି। କି ଏସା ପ୍ରତୀତ ହୋ ରହା ହେ ଜେସେ ତ୍ରେତା ମେ ଭଗବାନ ଶ୍ରୀ ରାମ କି ଅଯୋଧ୍ୟା ଥି, ଉସ ପ୍ରକାର ହମାରେ ଭାରତ କେ ଆଶିଷ୍ୟ ପ୍ରଧାନମନ୍ତ୍ରୀ ଜୀ ଓର ହମାରେ ଆଶିଷ୍ୟ ମୁଖ୍ୟମନ୍ତ୍ରୀ ଜୀ ସମଗ୍ର ହିନ୍ଦୁ ସମାଜ କୁ ସାଥ ମେ ଲେକର ତ୍ରେତା ଯୁଗ କି ଜେସି ରାମ ରାଜ୍ୟ କି ଅଯୋଧ୍ୟା କି ସ୍ଥାପନା ଏସା ଦିଖନେ ମେ ମହସୁସ ହୋ ରହା ହେ କି ବହି ଅଯୋଧ୍ୟା ହେ ଓର ପୁରୀ ଅଯୋଧ୍ୟା ମେ ଜିଧର ଯାଓ ଉଧର ପୁରୀ ଅଯୋଧ୍ୟା ରାମ ମେ ହୋ ଚୁକି ହେ। यहाँ पूरे भारत के विश्व के सब धर्माचार्य इकट्ठा होकर जय जय श्री राम का नारा लगाकर यहाँ कई दिनों से एक तपस्या का, आज पूरा तपस्या भारत की एक सत्य की प्रतिष्ठा होने के कारण आज एक ऐसा आनंद लग रहा है कि एकदम खुशी के जहाँ घर घर में दीपक जल रहे हैं, घर घर में पूजा पाठ हो रहा है, घर घर में अनुष्ठान चल रहे हैं, साक्षात राम जी का वनवास खत्म हो गया है। ଏହି କାର୍ଯ୍ୟକ୍ରମରେ ମନ୍ଦିରରେ ପ୍ରଣ ପ୍ରତିତାଙ୍କ ପାଇଁ ପ୍ରସ୍ତୁତ ହେବା ପାଇଁ ଏକ ସପ୍ତାହ ରୀତିନୀତିର ସମାପ୍ତ ହେବ। ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ନେତୃତ୍ୱରେ ଏକ ପୁରୋହିତ ଦଳ ଏକ ସମାରୋହର ମୁଖ୍ୟ ରୀତିନୀତି କରିବେ। ଶନିବାର ହେଉଛି ବୈଦିକ ରୀତିନୀତିର ପଞ୍ଚମ ଦିନ, ଯାହା ଏକ ସପ୍ତାହ ପୂର୍ବରୁ ଚାଲିଥିଲା। ସେପଟେ ରାମ ମନ୍ଦିର ସାଜସଜ୍ଜା ପାଇଁ ଲାଗି ପଡ଼ିଛନ୍ତି ପୁଷ୍ପ କାରିଗର। ଯେତେବେଳେ ରାମଚନ୍ଦ୍ର ଆସିଛନ୍ତି ବନବାସ ସାରିକି 550 ବର୍ଷର ସଂଘର୍ଷ ପରେ ଆଜି ସନାତନ ଧର୍ମ ନିଜକୁ ଗର୍ବିତ ଅନୁଭବ କରୁଛି। ପ୍ରତ୍ୟେକ ସନାତନଙ୍କ ପାଇଁ ବଡ଼ ଦିନ, ତେଣୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ପୁରା ଅଯୋଧ୍ୟାକୁ ସଜଉଥିବା ଲୋକମାନେ କିଏ? ଇଏ 550 ସାଲ କେ ବାଦ ଇଏ ହମକୁ ମୌକା ମିଲା ଔର ଇଏ ଐତିହାସିକ କ୍ଷଣ ହେ ତୋ ଭାରତୀୟକୁ ହର ଭାରତୀୟକୁ ବହୁତ ଖୁସି ହେ ଔର ସବସେ ଜ୍ୟାଦା ହମକୁ ବି ହେ କି ହମକୁ ଇଏ ସୌଭାଗ୍ୟ ମିଲା ହେ ଅଯୋଧ୍ୟା ନଗରୀ କୋ ସଜାନେ କା। ହମ ସାରେ ସାରେ 180 ଜନ ଆଏଗେ ଲେକିନ ଫୁଲ କେ ଅନ୍ଦର କାମ କେ ଅନ୍ଦର ପୁରା 101 ଜନେ ତ ଲଗ ଗଏ, ଦୁସରା ହେଲ୍ପ କେ ଲିଏ ଏସି ଇନସାନ ଲଗେ ହୁଏ। ପୁରୀ କେ ପୁରୀ ହମକୁ ସଜାନା ହେ ଯୋ ହମାରା ଯୋ ହମାରା ମେନ୍ ହେଗା ମାଡ଼ି ସମାଜ କା ପୁରା ଓହି ହମକୁ କହି ରହା ହେ କି ଆପ ଦିଲ ସେ କାମ କରନା, ମନ ଲଗା କେ କାମ କରନା ରାମ କେ ଲିଏ। କେବଳ ଦେଶ କାହିଁକି, ବିଦେଶରୁ ମଧ୍ୟ ଛୁଟି ଆସୁଛନ୍ତି ରାମ ଭକ୍ତ। ଭଗବାନ ଶ୍ରୀରାମଙ୍କ ନିକଟରେ ଭକ୍ତିର ଅର୍ଘ୍ୟ ଢାଳିବାକୁ ସମସ୍ତେ ପ୍ରସ୍ତୁତ। ସେପଟେ ଭବ୍ୟ ସମାରୋହ ପାଇଁ ଅଯୋଧ୍ୟାରୁ ଅଭେଦ୍ୟ ବନାଇଛନ୍ତି ସୁରକ୍ଷାକର୍ମୀ। ଅଯୋଧ୍ୟାରୁ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।